ନମସ୍କାର। ଦେଶର ଇତିହାସ ସାକ୍ଷୀ ଅଛି, ଯେତେବେଳେ ଆର୍ଏସ୍ଏସ୍ ସମାଜ ଆଉ ରାଷ୍ଟ୍ରର କଥା କହିଛି, ସେତେବେଳେ କଂଗ୍ରେସ ସରକାର ବାରମ୍ବାର ରୋକିବାକୁ ଚେଷ୍ଟା କରିଛି। ଆଜି କର୍ଣ୍ଣାଟକରେ ସେଇ ସ୍ଥିତି ପୁଣି ଉପୁଜିଛି। ଯେଉଁ ସଂଗଠନ ସମାଜ ପାଇଁ କାମ କରୁଛି, ଯେଉଁ ସଂଗଠନ ସମାଜର ପ୍ରତିଟି କ୍ଷେତ୍ରରେ ଚିନ୍ତିତ, ସମାଜରେ କୋଉଠି ବନ୍ୟା ହେଲା, କୋଉଠି ବାତ୍ୟା ହେଲା, କୋଉଠି ମରୁଡ଼ି ହେଲା, କୋଉଠି ଯେକୌଣସି ସମୟରେ କୋଉଠି ରେଳ ଦୁର୍ଘଟଣା ହେଲା, କୋଉଠି ରକ୍ତର ଆବଶ୍ୟକତା ପଡ଼ିଲା, ପ୍ରତିଟି କ୍ଷେତ୍ରରେ ସମାଜର କ୍ଷେତ୍ରରେ ଜଡ଼ିତ ଥିବା ସଂଗଠନ, ତାକୁ ବ୍ୟାନ୍ କରିବାର କାରଣ କ'ଣ? ଯୋଉ ସଂଗଠନ ଶିକ୍ଷା କ୍ଷେତ୍ରରେ ବନବାସୀ କଲ୍ୟାଣ ଆଶ୍ରମ ଖୋଲିକି ଗାଁ ଗାଁରେ ଶିକ୍ଷାକୁ ପହଞ୍ଚଉଛି, ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ପାଠ ପଢି ପାରୁନାହାନ୍ତି, ପାଠଠୁ ଦୂରେଇ ଯାଉଛନ୍ତି, ତାଙ୍କୁ ଆଣିକି କେମିତି ପାଠ ପଢେଇବା ସେଥିପାଇଁ ଯୋଜନା କରୁଛି, ସେ ସଂଗଠନକୁ ଆଜି ବ୍ୟାନ୍ କରିବାର ଚିନ୍ତାଧାରା କରିଛନ୍ତି କର୍ଣ୍ଣାଟକ ସରକାର। ଆମେ ଇତିହାସର ପୃଷ୍ଠକୁ ଯଦି ଯିବା, ଯେତେବେଳେ ସ୍ୱାଧୀନତା ପରେ ବାରମ୍ବାର କଂଗ୍ରେସ ଶାସନ ଥିବା ସରକାର ସମୟରେ, ସେ ସମୟରେ ବାରମ୍ବାର ବନ୍ଦ କରିଛନ୍ତି, ଆରଏସଏସ କୁ ବ୍ୟାନ୍ ଲଗେଇଛନ୍ତି। ତିନି ଥର ଦେଶରେ ବ୍ୟାନ୍ ଲଗେଇଲା ପରେ ବି ମନ ଶାନ୍ତି ହେଲା ନାହିଁ। ପୁଣି ଏବେ ଯୋଉ ରାଜ୍ୟରେ ସରକାର ଅଛନ୍ତି, ସେ ରାଜ୍ୟରେ ସେମାନେ ବ୍ୟାନ୍ ଲଗେଇକି ପୁଣି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯୋଉ ସଂଗଠନ ପ୍ରତି ମୁହୂର୍ତ୍ତରେ କାହାକୁ ବି ପ୍ରତି ଉତ୍ତର ଦେବା ପାଇଁ ଚାହେଁନି, ଯୋଉ ସଂଗଠନ ସମାଜରେ ପ୍ରତିଟି କ୍ଷେତ୍ରରେ ଶିଖାଏ କି ଯଦି କିଛି କରିବାର ଅଛି, ସମାଜ ପାଇଁ କର, ପ୍ରତିଟି ସମାଜରେ କାମ କରୁଥିବା ସ୍ୱୟଂସେବକ ସେଇ ସ୍ୱପ୍ନ ନେଇକି ଯାଏ, ସମାଜ ପାଇଁ ମୁଁ ଯଦି ଜନ୍ମ ନେଇଛି ତ କିଛି କରିବି, ସମାଜ ପାଇଁ କରିବି, ନିଜ ପାଇଁ ନୁହେଁ। ତ ଏଭଳି ବିଚାର ରଖିଥିବା ସଂଗଠନକୁ ଯଦି ବ୍ୟାନ୍ କରାଯାଏ, ତ ଏଠି କଣ ପ୍ରମାଣ କରେ ଯେ କି ଏଠି ପ୍ରମାଣ କରେ ଯେ ଏଇଆ ଯେ କି ସମାଜରେ ଯେକୌଣସି କ୍ଷେତ୍ରରେ ଯଦି ସମାଜରେ ଆରଏସଏସ କାମ କରୁଛି, ସମାଜ ପାଇଁ ଚିନ୍ତିତ ଅଛି, ତ ଏଇ ରାଜନୈତିକ ବ୍ୟବସ୍ଥାରେ ଥିବା କିଛି ଲୋକ, କିଛି ଦଳ ଯେ କି ଚାହୁଁନାହାନ୍ତି ଆରଏସଏସ ଏଭଳି କାମ କରୁ ବୋଲି। କାହିଁକି ନା ତାଙ୍କ ରାଜନୈତିକ ଯୋଉ ଚାଲ ଖେଳୁଛନ୍ତି, ଯୋଉ ଜାତିବାଦ କରିକି ଆଜି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଏଭଳି ଗୋଟେ ସଂଗଠନ କାମ କରୁଛି ସମାଜରେ, ଆଜି 100 ବର୍ଷ ପୁରିଲା କି, ସେଥିପାଇଁ ଲୋକମାନେ ଆରଏସଏସ କୁ ଆପଣଉଛନ୍ତି, ଆରଏସଏସ କୁ ବୁଝୁଛନ୍ତି। ପ୍ରତିଟି ଶାଖାରେ ଆରଏସଏସ ରେ ଆସିକି ଜାଣୁଛନ୍ତି ପ୍ରତିଟି ଶାଖାରେ କଣ ହଉଛି, ଶାଖାରେ କଣ କରାଯାଏ, ଶାଖାରେ କେମିତି ଶାଖା ଲାଗେ, କେମିତି ସମାଜ ପାଇଁ କଥା କୁହାଯାଏ, କେମିତି ପିଲାମାନଙ୍କ ଭିତରେ ସଂସ୍କାର ଆସିବ, ସେ ଦିଗରେ ସଂଗଠନ ଚିନ୍ତା କରେ। ପ୍ରତିଟି ବାଲ ସ୍ୱୟଂସେବକଟେ ଯେତେବେଳେ ଆରଏସଏସ ରେ ମିଶେ, ସେତେବେଳେ ସେ ସେଇ ସଂକଳ୍ପ ନେଇକି ଚାଲେ ଯେ କି ମୁଁ ସମାଜ ପାଇଁ କିଛି କରିବି। ପ୍ରତିଟି କ୍ଷେତ୍ରରେ ଯେତେବେଳେ ବାଲ ସ୍ୱୟଂସେବକଟେ, ବାପା ମାଙ୍କୁ ପ୍ରଣାମ କରୁନଥିବା ଯୁବକଟେ, ପ୍ରଣାମ କରୁନଥିବା ଛୋଟ ସନ୍ତାନଟେ ଯେତେବେଳେ ଶାଖାକୁ ଆସେ, ସେତେବେଳେ ତାପରେ ଯାଇ ବାପା ମାଙ୍କୁ ପ୍ରଣାମ କରେ, ଗୁରୁଜନ ମାନଙ୍କୁ ସମ୍ମାନ ଦିଏ, କଥା କହିବାର ଶୈଳୀକୁ ଠିକ ଭାବରେ ଯେତେବେଳେ ରଖେ, ସେ ସମୟରେ ଆରଏସଏସ କୁ ବ୍ୟାନ୍ କରିବାର ଯୋଜନା ଯୋଉ ରାଜ୍ୟରେ ସରକାର ଅଛନ୍ତି, ସେଠି କରିବାର ଯୋଜନା କରୁଛନ୍ତି। ଆମେ ଜାଣିଛୁ, ଆଜି ଗୋଟେ ସରକାର ଅଛି, କାଲି ଆଉ ଗୋଟେ ସରକାର ଆସିବ। ପୁଣି ବି ଯଦି ତିନି ଥର ବ୍ୟାନ୍ ଲାଗି ସାରିଛି, ତ ପୁଣି ଆଉ ଥରେ ବି ବ୍ୟାନ୍ ଲାଗିପାରେ। ସେଥିରେ ବି ଆମେ ଦୁଃଖ କରିବାର କିଛି ନାହିଁ କି ଆମେ ମାନେ କହୁନୁ କି ଇଏ ଯୋଉ କୌଣସି ଇଏ ସରକାର ପରେ ଆଉ ଗୋଟେ ସରକାର ଆସିବ, ବ୍ୟାନ୍ ଲଗେଇବନି ବୋଲି, ସେମିତି କିଛି ମାନେ ନାହିଁ। କିନ୍ତୁ ଏଇଆ ହିଁ ଆମକୁ ବୁଝିବାର ଅଛି ଯେ କି ଏଇଭଳି ଯୋଉ କୁଧର୍ମୀ, ବିଧର୍ମୀ ମାନେ, ଯୋଉମାନେ ଚାହୁଁଛନ୍ତି ଆରଏସଏସ କୁ ବ୍ୟାନ୍ କରିବା ପାଇଁ, ଯୋଉମାନଙ୍କର ନିଜି ସ୍ୱାର୍ଥ, ନିଜ ସ୍ୱାର୍ଥ ଅଛି, ସେ ସ୍ୱାର୍ଥବାଦୀ ସମାଜକୁ ଆମମାନଙ୍କୁ ହିଁ ଲଢ଼ିକି ତାଙ୍କୁ ଚେତେଇବାର ଅଛି। ଏଇ ସମାଜରେ ପ୍ରତିଟି କ୍ଷେତ୍ରରେ ଆମେମାନେ ଯଦି ପ୍ରତି ଉତ୍ତର ନ ଦେବା ଏମାନଙ୍କୁ, ତ ଏମାନେ ଆହୁରି ଶକ୍ତିଶାଳୀ ହେବେ। ଏମାନେ ଶକ୍ତିଶାଳୀ ହେଇକି ଆମରି ମାନଙ୍କୁ ହିଁ ବଳିର ବକରା ପକେଇବେ। ଯେତେବେଳେ ଆପଣମାନେ ଜାଣିଥିବେ, 1948 ମସିହାରେ ଆରଏସଏସ କୁ ବ୍ୟାନ୍ କରାଯାଇଥିଲା। କୋଉ ସରକାର ବ୍ୟାନ୍ କରିଥିଲା ନା ସେଇ ସରକାର ବ୍ୟାନ୍ କରିଥିଲା, ସେ ସରକାର ହଉଛି କଂଗ୍ରେସ ସରକାର। 1975ରେ ବ୍ୟାନ୍ କରାଯାଇଥିଲା ଆରଏସଏସ କୁ। କୋଉ ସରକାର ବ୍ୟାନ୍ କରିଥିଲା? ସେଇ ସରକାର ହଉଛି କଂଗ୍ରେସ ସରକାର। ପୁଣି ବ୍ୟାନ୍ କରାଯାଇଥିଲା ଆଉ ଥରେ 1992 ମସିହାରେ, ସେଇ ସରକାର କଂଗ୍ରେସ ସରକାର। ତ ଏଇଆ ବୁଝିବାର ଅଛି ଯେ କଂଗ୍ରେସକୁ କେତେ ଭୟ ଆରଏସଏସ କୁ ନେଇକି।